ଭାରତୀୟ ରୋଷେଇ ଘରେ ସବୁଠୁ ଅଧିକ ବ୍ୟବହାର ହେଉଥିବା ମସଲାମାନଙ୍କ ମଧ୍ୟରେ ଧନିଆ ହେଉଛି ଗୋଟିଏ। ପେଟର ସମସ୍ୟାଠାରୁ ତ୍ୱଚାର ସମସ୍ୟା ପାଇଁ ସବୁଥିରେ ଧନିଆର ବ୍ୟବହାର ହୋଇଥାଏ। ଉଚ୍ଚ ମଧୁମେହ ସମସ୍ୟାକୁ ମଧ୍ୟ ଧନିଆ ନିୟନ୍ତ୍ରିତ କରିଥାଏ। ଧନିଆ ଗୁଣ୍ଡ ଫାଇବର କ୍ୟାଲସିୟମ ଆଣ୍ଟିଅକ୍ସିଡେଣ୍ଟ ଗୁଣରେ ଭରପୁର ଅଟେ। ଧନିଆ ପେଟ ପାଇଁ ଖୁବ୍ ଥଣ୍ଡା ଅଟେ। ଏହାକୁ ନିୟମିତ ସେବନ କରିବା ଦ୍ୱାରା ଅନେକ ଶାରୀରିକ ସମସ୍ୟା ଦୂର ହୋଇଥାଏ। ଧନିଆ ଗୁଣ୍ଡ ସେବନ କରିବା ଦ୍ୱାରା ଝାଡ଼ା ବାନ୍ତି ଗ୍ୟାସ ଅପଚୟ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ଧନିଆ ଗୁଣ୍ଡରେ ସାମାନ୍ୟ ହେଙ୍ଗୁ ଓ କଳାଲୁଣ ମିଶାଇ ପାଣିରେ ପକାଇବା ଦ୍ୱାରା ପାଚନ ସମସ୍ୟା ଦୂରେଇ ହୋଇଥାଏ। ଯଦି ଦୁର୍ବଳ ଲାଗୁଛି କିମ୍ବା ମୁଣ୍ଡ ବୁଲାଉଛି ତେବେ 5 ଗ୍ରାମ ଧନିଆ ଗୁଣ୍ଡକୁ ପାଣିରେ ମିଶାଇ ରାତିରେ ରଖିଦିଅନ୍ତୁ। ସକାଳୁ ଏହି ପାଣିକୁ ସେବନ କରନ୍ତୁ। ଏହାଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ। ପରିସ୍ରା ନ ଆସିବା ସମସ୍ୟା ରହୁଥିଲେ ଧନିଆ ଗୁଣ୍ଡ ମିଶ୍ରି ଅଁଳାକୁ ମିଶାଇ ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ। ନିୟମିତ ସେବନ କରନ୍ତୁ ତେବେ ପରିସ୍ରା ସମ୍ବନ୍ଧୀୟ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଯିବ। ଯଦି ଆପଣଙ୍କର ଉଚ୍ଚସ୍ତରର ରକ୍ତ ଶର୍କରା ରହିଛି ତେବେ ଧନିଆ ଗୁଣ୍ଡକୁ ଉଷୁମ ପାଣିରେ ମିଶାଇ ନିୟମିତ ସେବନ କରନ୍ତୁ। ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରିତ କରିବା ପାଇଁ ଲାଭଦାୟକ ହେବ। କୋଲେଷ୍ଟ୍ରଲ ସମ୍ବନ୍ଧୀୟ ସମସ୍ୟା ପାଇଁ ଧନିଆ ପାଣି ଖୁବ୍ ହିତକର, ତେଣୁ ଆପଣ ନିୟମିତ ଧନିଆ ପାଣିକୁ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ଶରୀରର ବ୍ୟାକ୍ଟେରିଆ ଓ ଭୂତାଣୁ ଜୀବାଣୁକୁ ନଷ୍ଟ କରିବା ପାଇଁ ଧନିଆ ଖୁବ୍ ଉପଯୋଗୀ, କାରଣ ବ୍ୟାକ୍ଟେରିଆ କାରଣରୁ ଆମ ଶରୀର ବିଭିନ୍ନ ପ୍ରକାର ରୋଗ ଦ୍ୱାରା ସଂକ୍ରମିତ ହୋଇଥାଏ, ତେଣୁ ନିୟମିତ ଧନିଆ ପାଣି ସେବନ କରିବା ହିତକର। ଆପଣ ନିୟମିତ ମାତ୍ର 5 ଗ୍ରାମ ଧନିଆ ଗୁଣ୍ଡ ସେବନ କରିପାରିବେ, ତେଣୁ ସେଥିପ୍ରତି ବିଶେଷ ସତର୍କ ରହିବା ଆବଶ୍ୟକ।